କାରଣ ନହେଲେ ଆପଣଙ୍କୁ ଯେଉଁ ଦକ୍ଷତା ଦିଆଯାଇଛି, ଯେଉଁ କ୍ଷମତା ଦିଆଯାଇଛି, ତାର ଅପବ୍ୟବହାର ଆପଣ ନ କରନ୍ତୁ। କାରଣ ଆପଣ ଯଦି ଅପବ୍ୟବହାର କରିବେ, ତାହେଲେ ଆପଣଙ୍କ ଉପରେ ଜଗନ୍ନାଥ କେବେ କ୍ଷମା ଦେବେ ନାହିଁ। ସୌମ୍ୟଙ୍କ ମା ଯେତେବେଳେ କହିଲେ, ଆମକୁ ଆଶ୍ଚର୍ଯ୍ୟ ଲାଗିଲା। ଯେତେବେଳେ ପଇସା ଦେଇକି ତା ସ୍ୱରଟାକୁ ଦବେଇ ଦିଆଯାଉଛି, ଯେତେବେଳେ ତାକୁ କୁହାଯାଉଛି ଯେ ବାଟରେ ଯାଉଥିବା ଲୋକଟି କିଏ ଆସିକି ତୁମକୁ ବାଡ଼ା ହେବ ତୁମ ପୁଅକୁ, ସେତେବେଳେ କିଏ କ'ଣ ବା କରିବ? ଶାସକ ଦଳକୁ, ସେତେବେଳର ଶାସକ ଦଳକୁ ଭୁଲ ବୁଝିଛନ୍ତି, ତାଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇଛନ୍ତି। ବୋଥ୍ରା ସାହେବକୁ ମଧ୍ୟ କେଉଁଠି ନା କେଉଁଠି ମାନେ ଜିନିଷ ଇଏ ହେଇଛି ବୋଲି ତାଙ୍କୁ ମଧ୍ୟ ଆରୋପ କରାଯାଇଛି। ଯିଏକି ବୋଥ୍ରା ସାହେବ ଏମିତି ବାଗରେ ଧରିଲେ, କଳ୍ପନାତୀତ, ଯେଉଁଟା ଅକଳ୍ପନାତୀତ, ସେଇଭଳିଆ ଏଭିଡେନ୍ସ ସେ ଧରିଲେ। ଏବଂ ଅପରାଧୀକୁ ଧରିବାର ମାହିର ଗୋଟିଏ ଲୋକ ଯଦି ଆମେ ଦେଖିବା, ବୋଥ୍ରା ସାହେବ। ସେ ଯେଉଁ ଦଳରେ ଥାଇକି କାମ କରନ୍ତି, ସେ ଜଣେ ଆଇପିଏସ୍ ଅଫିସର, ମାନେ ରାଜରାସ୍ତାରେ ଦିନ ଦ୍ୱିପ୍ରହରେ, ଏବଂ ତା ପ୍ରତି ଯେଉଁ ଇଙ୍ଗିତ କରାଗଲା ଯେ ସେ ଶେଷରେ ରେପ୍ କରିଦେଲା, ସେଟା ନ କରାଯାଉ। ସେ ଅନ୍ୟକୁ ଛେଡ଼ଛାଡ଼ କଲା, ଏଇଭଳି ଯେଉଁ ଆରୋପ ଲଗାଗଲା ତା ମୁଣ୍ଡରେ, ମରିବା ଲୋକଟା ନାଁରେ ପୋଲିସ ଶେଷରେ ଏଫଆଇଆର୍ ରୁଜୁ କଲା। ବର୍ତ୍ତମାନ ଯଦି ଓଡ଼ିଶାର ମାନଚିତ୍ରକୁ ଦେଖିବା, 25 ବର୍ଷ, 29 ବର୍ଷର ଶାସନ କ୍ଷମତା ଯେତେବେଳେ ନବୀନ ବାବୁଙ୍କର ଦେଖିବା, ସେତେବେଳେ ହୁଏତ ଅପରାଧୀଙ୍କର ଲିଷ୍ଟ ଏତେ ନଥିଲା। ଏବେ ଯେତେବେଳେ ଯେଉଁ ନୂଆ ଲିଷ୍ଟରେ ଆମେ 1 ନମ୍ବର ହେଲେ, ଡବଲ ଇଞ୍ଜିନ୍ ସରକାର, ଅପରାଧ କାର୍ଯ୍ୟକଳାପ କେଉଁଠି ନା କେଉଁଠି ଦବିଯିବା କଥା। କିନ୍ତୁ ସୌମ୍ୟ ଘଟଣାଟି ଯେଉଁଭଳି ଘଟଣା ଘଟିଲା, ଗୋଟେ ଓଡ଼ିଶା ପାଇଁ ନିନ୍ଦନୀୟ ଘଟଣା, ପୋଲିସ ବିଭାଗ ପ୍ରତି, ତତ୍ପରେ କ୍ରାଇମବ୍ରାଞ୍ଚ ପ୍ରତି। କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ଯେତେବେଳେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଆସିକି ଯେଉଁ ଜାଗାରେ ପହଞ୍ଚି ପାରୁଛି, ସେତେବେଳେ କ୍ରାଇମବ୍ରାଞ୍ଚ ପହଞ୍ଚି ପାରୁନି, ଓଡ଼ିଶା ପୋଲିସ ପହଞ୍ଚି ପାରୁନି। କିନ୍ତୁ ବୋଥ୍ରା ସାହେବ ଭଳି ଜଣେ ଅଭିଜ୍ଞ ଲୋକ, ଯାହାକୁ କି ପୂର୍ବ ସରକାର ମଧ୍ୟ ତାଙ୍କୁ ସଦାବେଳେ ଦେଇଛି ମାନ୍ୟତା, ଯେଉଁଠି ସରକାର ଅସୁବିଧାରେ ପଡ଼ନ୍ତି, ଯେଉଁଠି କ୍ରାଇମବ୍ରାଞ୍ଚ ନପାରେ, ସେତେବେଳେ ବୋଥ୍ରା ସାହେବଙ୍କ ଭଳି ଆଇପିଏସ୍ଙ୍କୁ ଦାୟିତ୍ୱ ଦିଆଯାଏ ଏବଂ ବୋଥ୍ରା ସାହେବ ମଧ୍ୟ ସେ ଦାୟିତ୍ୱର ଅତି ଭଲ ଭାବେ ନିଭେଇଛନ୍ତି। ହୁଏତ ବେବିନା ପରି ଘଟଣାରେ ସରକାରଙ୍କର ଚାପ ଥାଇପାରେ ବା କ'ଣ ଥାଇପାରେ, ହୁଏତ ତୁରନ୍ତ କିନ୍ତୁ ସେ ଆକ୍ସନ୍ ନେଇକି ଧରିଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଅନେକ ଲୋକ ଶାସକ ଦଳକୁ, ସେତେବେଳର ଶାସକ ଦଳକୁ ଭୁଲ ବୁଝିଛନ୍ତି, ତାଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇଛନ୍ତି। ବୋଥ୍ରା ସାହେବକୁ ମଧ୍ୟ କେଉଁଠି ନା କେଉଁଠି ମାନେ ଜିନିଷ ଇଏ ହେଇଛି ବୋଲି ତାଙ୍କୁ ମଧ୍ୟ ଆରୋପ କରାଯାଇଛି। କିନ୍ତୁ ଏବେ ଏ ସରକାର ମଧ୍ୟ, ମାଝୀ ସରକାର ମଧ୍ୟ କେଉଁଠି ନା କେଉଁଠି ଭାବିଲେ ଯେ ବୋଥ୍ରାଙ୍କ ଭଳି ଜଣେ ଅଭିଜ୍ଞ ଲୋକକୁ ଦାୟିତ୍ୱ ଦେଲେ ବୋଧହୁଏ ସୌମ୍ୟ ଘଟଣାଟି ପରିସ୍ଫୁଟ ହେବ, କ'ଣ ରହିଛି। କିନ୍ତୁ ଲୋକମାନଙ୍କ ମନରେ, ମିଡ଼ିଆର ମନରେ ବର୍ତ୍ତମାନ ଆସିଗଲାଣି ଯେ ବୋଥ୍ରା ସାହେବ ଜଣେ ଆଇପିଏସ୍ ଅଫିସର, ଗଙ୍ଗୁଆର ମଧ୍ୟ ଜଣେ ଆଇପିଏସ୍ ଅଫିସର। କେଉଁଠି ନା କେଉଁଠି ଗଙ୍ଗୁଆରଙ୍କର କଥାରେ ପ୍ରଭାବିତ ହୋଇଯିବେନି ତ? ଓଡ଼ିଶା ପୋଲିସର କଥାରେ ଦବିଯିବେନି ତ? ଯେହେତୁ ଜଣେ ଆଇପିଏସ୍ ଅଫିସର, ପୋଲିସର ଭୁଲ ଭଟକାକୁ କେଉଁଠି ଘୋଡ଼େଇ ଦେବାକୁ ଚେଷ୍ଟା କରିବେ ନାହିଁ ତ ବୋଥ୍ରା ସାହେବ? କିନ୍ତୁ ଯଦି ପୂର୍ବ ରେକର୍ଡ଼ ଦେଖାଯାଏ, ପାର୍ସଲ ବୋମା ଘଟଣାରେ ଗୋଟିଏ ଲୋକ, ଯିଏକି ବୋଥ୍ରା ସାହେବ, ଏମିତି ବାଗରେ ଧରିଲେ, କଳ୍ପନାତୀତ, ଯେଉଁଟା ଅକଳ୍ପନାତୀତ, ସେଇଭଳିଆ ଏଭିଡେନ୍ସ ସେ ଧରିଲେ। ଏବଂ ଅପରାଧୀକୁ ଧରିବାର ମାହିର ଗୋଟିଏ ଲୋକ ଯଦି ଆମେ ଦେଖିବା, ବୋଥ୍ରା ସାହେବ। ସେ ଯେଉଁ ଦଳରେ ଥାଇକି କାମ କରନ୍ତି, ସେ ଜଣେ ଆଇପିଏସ୍ ଅଫିସର, ଲୋକମାନଙ୍କୁ ନ୍ୟାୟ ଦେବାରେ ତାଙ୍କର ଦକ୍ଷତା ଏବଂ କୋଭିଡ଼ ସମୟରେ ତାଙ୍କର ଦକ୍ଷତା ମଧ୍ୟ ଆହୁରି ବୃଦ୍ଧି ପାଇଥିଲା। ନ୍ୟାସନାଲ୍ ଖାଲି ନୁହଁ, ଜାତୀୟ ସ୍ତରରେ ସେ ଆୱାର୍ଡ଼ ପାଇଛନ୍ତି। ତେଣୁ ସେଭଳିଆ ଲୋକ ବର୍ତ୍ତମାନ ସୌମ୍ୟ କେସ୍ର ଘଟଣାକୁ ନେଇଛନ୍ତି। ଆମେ ଆଶା କରିବୁ, ଏଭଳି ଜଣେ ଆଇପିଏସ୍ ଅଫିସର ଯେତେ ବଡ଼ ଦୋଷୀ ଥାଉ, ସେ ଯେତେ କ୍ଷମତାଶାଳୀ ଲୋକ ହୁଅନ୍ତୁ, ତାକୁ ପରିସର ଭିତରକୁ ଆଣିକି ଯେଉଁ ମାଆର କୋଳଟି ଖାଲି ହୋଇଛି, ଯେଉଁ ମାଆର ବେଦନାଟାକୁ ଆଜି ସେ ରାଜରାସ୍ତାରେ କାନିପାତି ଭିକ୍ଷା ମାଗୁଛି, ଜଣେ ଆପଣ ଜଣେ ସମ୍ବେଦନଶୀଳ, ଜଣେ ଭଲ ଆଇପିଏସ୍ ଅଫିସର ହିସାବରେ କ୍ରାଇମବ୍ରାଞ୍ଚକୁ ସୁଦୃଢ଼ କରନ୍ତୁ। କାରଣ ନହେଲେ ଆପଣଙ୍କୁ ଯେଉଁ ଦକ୍ଷତା ଦିଆଯାଇଛି, ଯେଉଁ କ୍ଷମତା ଦିଆଯାଇଛି, ତାର ଅପବ୍ୟବହାର ଆପଣ ନ କରନ୍ତୁ। କାରଣ ଆପଣ ଯଦି ଅପବ୍ୟବହାର କରିବେ, ତାହେଲେ ଆପଣଙ୍କ ଉପରେ ଜଗନ୍ନାଥ କେବେ କ୍ଷମା ଦେବେ ନାହିଁ। କାରଣ କେଉଁଠି ନା କେଉଁଠି ଲୁଚେଇବାକୁ ଚାହାନ୍ତିନି। ହୁଏତ ଆପଣ ଚାକିରି ଚାଲିଯିବ, ହୁଏତ କାଲି ସକାଳୁ ଆଉ ଆପଣ ଚାକିରି ରହିବ କେତେ? 5-10 ବର୍ଷ ଆପଣ ଚାକିରି ଥିବ କି 3 ବର୍ଷ ଥିବ। ହୁଏତ ଆପଣ ଡିଜି ସାହେବ ନ ହେଇପାରନ୍ତି, କିନ୍ତୁ ଆପଣଙ୍କୁ ଲୋକ ଭୁରି ଭୁରି ପ୍ରଶଂସା କରିବେ, କାରଣ ଆପଣଙ୍କ କାର୍ଯ୍ୟ ଦକ୍ଷତା। ଆପଣ ଦେଖିଥିବେ, ଆମ ଓଡ଼ିଶାର ଅନେକ ଆଇଏଏସ୍ ଅଫିସର ହୁଏତ ମୁଖ୍ୟ କମିଶନର ହେଇପାରିନାହାନ୍ତି ବା ମୁଖ୍ୟ ଇଏକୁ ଯାଇପାରିନାହାନ୍ତି, କିନ୍ତୁ ସେ ତାଙ୍କ ନୀତି ଆଦର୍ଶକୁ ଛାଡ଼ି ନାହାନ୍ତି। ଅନେକ ଲୋକ, ସେ ଜଜ୍ ହୁଅନ୍ତୁ, ଆଇପିଏସ୍ ହୁଅନ୍ତୁ, ଆଇଏଏସ୍ ହୁଅନ୍ତୁ, ଅନେକ ଲୋକ ତାଙ୍କ। ଚାକିରି ଛାଡ଼ି ଦେଇଛନ୍ତି, କିନ୍ତୁ ତାଙ୍କ ନୀତି ଆଦର୍ଶ ଛାଡ଼ି ନାହାନ୍ତି। ଯେତେବେଳେ ଗୋଟେ ସୌମ୍ୟ ଭଳି ପିଲାକୁ ସୌମ୍ୟଙ୍କ ମା ଯେତେବେଳେ କହିଲେ, ଆମକୁ ଆଶ୍ଚର୍ଯ୍ୟ ଲାଗିଲା। ଯେତେବେଳେ ପଇସା ଦେଇକି ତା ସ୍ୱରଟାକୁ ଦବେଇ ଦିଆଯାଉଛି, ଯେତେବେଳେ ତାକୁ କୁହାଯାଉଛି ଯେ ବାଟରେ ଯାଉଥିବା ଲୋକଟି କିଏ ଆସିକି ତୁମକୁ ବାଡ଼ା ହେବ ତୁମ ପୁଅକୁ, ସେତେବେଳେ କିଏ କ'ଣ ବା କରିବ? ପୋଲିସ ହାତରେ ଯେତେବେଳେ କ୍ଷମତା ଅଛି, ତାଙ୍କ ମା କହିଲେ, ମୁଁ ହାତ ଟେକିଦେଲି, କାଳେ ହୁଏତ ମୋ ପୁଅ ଭଳି ମୋର ଦଣ୍ଡ ମୋତେ ବି ମିଳିପାରେ, ତେଣୁ ମୁଁ ଧର୍ମକୁ ଟେକି ଦେଇକି ପଳେଇ ଆସିଲି। ତେଣୁ ମୁଁ ଅନୁରୋଧ କରିବି, ରାଜ୍ୟ ସରକାର ହୁଅନ୍ତୁ ବା କ୍ରାଇମ୍ ବ୍ରାଞ୍ଚରେ ଯେଉଁମାନେ ବଡ଼ ବଡ଼ିଆ ବାବୁ ଅଛନ୍ତି, ଯେଉଁମାନେ ଇନଭେଷ୍ଟିଗେସନ୍ ପ୍ରପର୍ ଭାବେ ହେଉ। ଆମର ଆପଣମାନଙ୍କ ଉପରେ ଭରସା ଅଛି। ଆପଣ ଜଣେ ମଣିଷ, ଆପଣ ଜଣେ ଜନ୍ମ କରିଛନ୍ତି ପୁଅ ଝିଅ। ତେଣୁ ଅପରାଧୀକୁ ଘୋଡ଼ାନ୍ତୁ ନାହିଁ, ଅପରାଧୀକୁ ଉଚିତ ଦଣ୍ଡ ଦିଅନ୍ତୁ। ଏବଂ ଓଡ଼ିଶାବାସୀ ଦେଖିବେ, ସୌମ୍ୟ କେସ୍ରେ ତା ମା ବାପା ହୁଏତ ତାଙ୍କ କୋଳଶୂନ୍ୟ ହୋଇଯାଇଛି। ନା ତାଙ୍କ ପାଖରେ ମୁଖାଗ୍ନି ଦେବାକୁ ପୁଅ ଅଛି, ନା ତାଙ୍କର ବାହୁନି ବାହୁନି କାନ୍ଦିବା ପାଇଁ ତାଙ୍କ ଝିଅ ଅଛି। ୟାଠୁ ଭଳି ଦୁଃଖର କଥା କ'ଣ ଅଛି? ତେଣୁ ସେ ମାଆର ଆଖିର ଲୁହ ପୋଛିବା ପାଇଁ ଯେଭଳି କକର୍ଥନା କରି ସେ ପିଲାଟିକି ମାନେ ରାଜରାସ୍ତାରେ ଦିନ ଦ୍ୱିପ୍ରହରେ ଏବଂ ତା ପ୍ରତି ଯେଉଁ ଇଙ୍ଗିତ କରାଗଲା ଯେ ସେ ଶେଷରେ ରେପ୍ କରିଦେଲା, ସେଟା ନ କରାଯାଉ। ସେ ଅନ୍ୟକୁ ଛେଡ଼ଛାଡ଼ କଲା, ଏଇଭଳି ଯେଉଁ ଆରୋପ ଲଗାଗଲା ତା ମୁଣ୍ଡରେ, ମରିବା ଲୋକଟା ନାଁରେ ପୋଲିସ ଶେଷରେ ଏଫଆଇଆର୍ ରଜୁ କଲା। କାରଣ ଡେଡ୍ ବଡି ନାଁରେ ବି, ଭୂତ ନାଁରେ ବି ଏଫଆଇଆର୍ ରଜୁ ହେଇଗଲା। ଓଡ଼ିଶା ପୋଲିସ ଏତେ ବିଜ୍ଞ। ତେଣୁ କାହାକୁ ଆମେ ଦୋଷ ଦେବା? ଆମେ ଯଦି ଅଧିକ କହିବୁ, ମାନେ କେଉଁଠି ନା କେଉଁଠି ଆମେ ପୋଲିସର ସମସ୍ତ ଅଧିକାରୀକି କେବେ ଭୁଲ ଦେବୁ ନାହିଁ। ଅନେକ ମହନୀୟ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ଅନେକ ପୋଲିସ ଅଫିସର ଅଛନ୍ତି, ଯାହାଙ୍କ ଯୋଗୁଁ ଧର୍ମଦାଣ୍ଡରେ ଅନେକ ଲୋକ ନ୍ୟାୟ ପାଉଛନ୍ତି। କିନ୍ତୁ ଅନେକ ଜାଗାରେ ଅପରାଧୀକି ଖସେଇ ଦିଆହେଉଛି, ନିର୍ଦ୍ଦୋଷୀ ଲୋକ ଯେତେବେଳେ ଯାଉଛି ତାକୁ ଦଣ୍ଡ ଦିଆଯାଉଛି। ତେଣୁ ଏଭଳି ନ କରାଯାଉ। କାରଣ ଜଗନ୍ନାଥ ସଦାବେଳେ ଜଗନ୍ନାଥ ହୁଅନ୍ତୁ, ଯୀଶୁ ହୁଅନ୍ତୁ, ଆଲ୍ଲାହ ହୁଅନ୍ତୁ, ଧର୍ମଦାଣ୍ଡରେ କେହି ମଧ୍ୟ ବାଦ୍ ଯିବେନି। ତେଣୁ ଏଇଭଳି ଆତ୍ମା ଯେଉଁ କକର୍ଥନା ହେଇଛି, ତାକୁ ନ୍ୟାୟ ଦିଅନ୍ତୁ। ଏବଂ ଆମର ଆଶା, ବୋଥ୍ରା ସାହେବକୁ ରାଜ୍ୟ ସରକାର ଯେଉଁ ତାଙ୍କ ଉପରେ ନ୍ୟସ୍ତ କରିଛନ୍ତି ଯେଉଁ କାର୍ଯ୍ୟଭାର, ସେ ତାକୁ ଆଗ ଭଳି ପାର୍ସଲ ବୋମା ଘଟଣା ଭଳି ସମ୍ପୂର୍ଣ୍ଣ ଭାବେ ଯିଏ ବି ପ୍ରଭାବଶାଳୀ ଥାଉ, ତାକୁ କାଠଗଡ଼ାକୁ ଆଣି ତାକୁ ଦଣ୍ଡିତ କରନ୍ତୁ।